ଏହି ସମୟରେ ହେବ କଳିଯୁଗର ଶେଷ ଆଉ ପୃଥିବୀର ନଷ୍ଟ। ଦେବତାମାନଙ୍କ ଅନୁସାରେ 1200 ଦିବ୍ୟ ବର୍ଷ ପରେ, ମାନେ 4,32,000 ପର୍ଯ୍ୟନ୍ତ ଆମ କଳିଯୁଗ। ଏ ଯୁଗରେ ଯୁବ ଅବସ୍ଥାଟା ସରି 20 ବା 25 ବର୍ଷ ଭିତରେ ଲୋକ ବୁଢା ହେଇଯିବେ। ଗଙ୍ଗା ନଦୀ ଶୁଖିକି ସେ ତା ବୈକୁଣ୍ଠ ଧାମକୁ ଫେରିଛି। ଯେବେ କଳିଯୁଗର 10,000 ବର୍ଷ ପୂରଣ ହେଇଯିବ, ସେତେବେଳେ ପୃଥିବୀ ଛାଡ଼ିକି ସବୁ ଦେବଦେବତା ନିଜ ନିଜ ଧାମକୁ ଫେରିଯିବେ। ମଣିଷତ୍ୱ ଏ ଦୁନିଆରେ ଆଉ କିଛି ରହିବନି। ସବୁଆଡ଼େ ଅପରାଧ ବଢି ଚାଲିବ। ଭଲ ଲୋକମାନେ ଆଉ ଶାନ୍ତିରେ ରହିପାରିବେନି। ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର, ମାନେ କଳ୍କୀ ଅବତାର ଜନ୍ମ ନେବେ। ସେ କେବଳ 3 ଦିନରେ ସବୁ ପାପୀମାନଙ୍କୁ ନାଶ କରି ଗୋଟେ ନୂଆ ଯୁଗ ଆରମ୍ଭ କରିବେ। ତାପରେ ପୃଥିବୀରେ ଲଗାତାର 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହବ। ସେଇଥିରେ ପୃଥିବୀ ପୁଣି ଜଳମଗ୍ନ ହେଇଯିବ। ସେତେବେଳେ ପୃଥିବୀରେ 12ଟି ସୂର୍ଯ୍ୟ ଏକା ସାଙ୍ଗରେ ଉଦୟ ହେବେ। ତାପରେ ପୃଥିବୀର ସବୁ ପାଣି ଶୁଖେଇ ଦବ। ତାପରେ ପୃଥିବୀର ଗୋଟେ ନୂଆ ଭୂମି, ନୂଆ ଯୁଗର ଗୋଟେ ନିର୍ମାଣ, ଆଉ ସେଇ ଯୁଗକୁ ଆମେ ସତ୍ୟ ଯୁଗ ବୋଲି ଜାଣିବା। ଜୟ ଜଗନ୍ନାଥ।